ମୁଖ୍ୟ ଅତିଥି ହେମ୍ବ୍ରମ ସାର୍ ଏବଂ ସମସ୍ତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ଯଥାମାନ୍ୟ ଜଣାଉଛି। ଆଜି ବହୁତ ଖୁସି ଲାଗିଲା ଯେ ମାସା ଏକ କରଞ୍ଜିଆ କଲେଜ ଆଜି ନୂଆ ଆରମ୍ଭ କରିଛି। ଏ ମାସା ହଉନାହିଁ, ଏ ଆଦିବାସୀ ମାନଙ୍କର ମାସାରେ ପରିବର୍ତ୍ତନ ହୋଇ ସେ ମାସାଲୁକୁ ଯାଉ, ଏହା ହିଁ ମୋ ପାଖରେ ନିମ୍ନ ଅନୁରୋଧ କରୁଛି ଆପଣଙ୍କୁ ସାହାଯ୍ୟ ଯେ ସେ ସେବା କର। ଯୋଉ ସେବା କ୍ଲାସରେ ମୁଁ କୁହେ ଯେ ସେବାକୁ ଛୁଆ ଯଦି ପାଲଟେଇ ଦେବ କ'ଣ ହବ ନା ବାସେ, ସୁନିଶ୍ଚିତ ସେ ବାସିବ। ତୁମେ ବି ଠିକ ଏମିତି ସେବା କର। ଏବଂ ଆହୁରି ନମସ୍କାର ମୁଁ ଜଣାଉଛି ଯେ ଯିଏ ଅଲଚିକି ଭାଷାର ଜନକ ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ମୁଁ ହୃଦୟ ସହିତ ନମସ୍କାର ଜଣାଉଛି। ଏବଂ ବାରିଆଡ଼ ମୁର୍ମୁ ଯେଉଁ କହିଲେ ଯେ ମୁଁ ଶାନ୍ତିନିକେତନ ଯାଇଥିଲି, ସେଠି ଗୋଟେ ସେମିନାର ହେଇଥିଲା, ଭାଷା ଆନ୍ଦୋଳନର ଗୋଟେ ସେମିନାର ହେଇଥିଲା ଏବଂ ମୁଁ ଯୋଗ ଦେଇଥିଲି। ଏବଂ ଆପଣମାନଙ୍କର ଆଦିବାସୀ ଉପରେ ଜଣେ ଆପଣ ଜାଣିଥିବେ ବାଣୀ ବିହାର ଜଣେ ଅଛନ୍ତି ଆନପା ମାରାଣ୍ଡି, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ତାଙ୍କର ଶରୀର ଅବସ୍ଥା ବହୁତ ଗୁରୁତର, ସେ ଆପଣମାନେ ଜାଣିଥିବେ। ଏବଂ ତାଙ୍କ ସହିତ ମିଶି ସାରିଲା ପରେ ଏବଂ ଅଲଚିକିରେ ଯିଏ ଶାନ୍ତିନିକେତନର ଭାଷା ମିଶି ସାରିଲା ପରେ ମୁଁ ବହୁତ ଜାଣିଛି ଯେ ଅଲଚିକି ଭାଷା କେମିତି ଆଉ ଟିକେ ବଢ଼ା ଯାଇପାରେ। ଏବଂ ଆମମାନଙ୍କର ଭିତରେ ଏକାନନ ସାର୍ ଗୋଟେ ବଢ଼ିଆ କଥା କହିଲେ, ତୁମେମାନେ ପିଲା ଜାଣିଥିବ ଯେ ଆଦିବାସୀକୁ ଧରନି ଏଠି, ଆମେ ଆଦିବାସୀ ବୋଲି ଜଣାଉନାହିଁ, କାହିଁକିନା ଆମେ ସମସ୍ତେ ମଣିଷ। ଆମେ ଯଦି ଆଦିବାସୀ କହିବା ତାହେଲେ ଆମେ ନିଜକୁ ନିଜେ ଛୋଟ କରିଦଉଛେ, ଆମକୁ ନିଜେ ନିଜେ ଛୋଟ କରିଦଉଛେ। ହଁ, ଯେ ସେଇଥିପାଇଁ ତ କଲେଜରେ ଗୋଟେ ଡ୍ରେସ୍ କୋଡ୍ ହେଲା ଯେ ସମସ୍ତେ ସମାନ ଡ୍ରେସ୍, ଆମେ ସମସ୍ତେ ସମାନ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛି ସମାନ। କେହି ଏସ୍ ଟି ନୁହଁ, କେହି ଓବିସି ନୁହଁ, କେହି ଜେନେରାଲ ନୁହଁ, କେହି ଅଲଗା ଜାତି ନୁହଁ, ଆମେ ସେଠି ସମାନ, ଆମେ ସମସ୍ତେ ଏଠି ସମାନ। ସେଇଥିପାଇଁ ବୋଧହୁଏ ଡ୍ରେସ୍ କୋଡ୍ ହେଲା ଯେ ଆମେ ସମସ୍ତେ ସମାନ, ଆମେ ସମାନ ଦୃଷ୍ଟିରେ ଦେଖିବା। ଆଉ ଆମେ ଭାଷା, ମୁଁ ଭାବୁଛି ଭାଷା ପାଇଁ ଯିଏ କହିଲେ ଯେ ଭାଷା ଯେତେ ଦିନ ମଣିଷ ଯେତେ ଦିନ ଅଛି ଭାଷା ସେତେ ଦିନ ଥିବ, ଏବଂ ପୃଥିବୀ ଯେତେ ଦିନ ଅଛି ଭାଷା ମଧ୍ୟ ସେତେ ଦିନ ଥିବ। ଆଉ ଆମେ ବେଳେବେଳେ ନିଜ ଭାଷାକୁ ବାହାରକୁ ପ୍ରକାଶ କରିବା ପାଇଁ ଆମକୁ ଲାଜ ଲାଗେ ଯେ ମୁଁ ଗୋଟେ ଆଦିବାସୀ ଭାଷା କହିବି, ସେ ଜାଣିଥିବ ମୁଁ ଗୋଟେ ଆଦିବାସୀଟା ନା। ଯଦି ମୋ ମା ଯଦି ଚିରା ଶାଢ଼ୀଟା ପିନ୍ଧିଛି ଏବଂ ବଜାରକୁ ବୁଲିବା ପାଇଁ ଯାଇଛି, ଯଦି ମତେ ମା କହିବା ପାଇଁ ଲାଜ ଲାଗୁଛି ଚିରା ଶାଢ଼ୀଟା ପିନ୍ଧିକି, ଏବଂ ଆଉ ଜଣେ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧୁଥିବା ମାକୁ ଯଦି ମୁଁ ମା ଡାକି ପାରୁଛି, ସେଇ ଅବସ୍ଥା ମୋ ଅବସ୍ଥା। ଯଦି ମୋ ନିଜ ଭାଷାକୁ ମୋ ଭାଷା ସହିତ ଜାଣିନି ଅଥଚ ଇଂଲିଶ ଭାଷା କହୁଛି, ଆମେ ସେଇ ମଣିଷ ସହିତ ସମାନ ଯେ ନିଜ ମାକୁ ଯିଏ ମା କହିପାରୁନି ଏବଂ ଯିଏ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଥିବା ମାକୁ ମା କହୁଛି, ଅଥଚ ଠିକ ଆମ ଭାଷାକୁ ଆମେ ଅଲଚିକି ଭାଷାକୁ ଯଦି ଭାଷାରେ ଆମେ କଥା ହେଇପାରୁନେ। ଭାଷା ହେଉଛି ଆତ୍ମୀୟତା ବଢ଼ାଏ, ଭାଷା ହେଉଛି ସହୃଦୟତା ବଢ଼ାଏ। ମୁଁ ଯେତେବେଳେ ବାହାରକୁ ଯାଇଥାଏ ଓଡ଼ିଶା ବାହାରେ, ଯେତେବେଳେ ଓଡ଼ିଆ ପିଲା କହିଲା ବେଳେ ମୁଁ କୁଣ୍ଢେଇ ପକାଏ, କାହିଁକିନା ମୋ ଜାତି କଥା, ମୋ ଭାଷା କଥା, ମୋ କଥା। ଏବଂ ତୁମେମାନେ ବି ଯଦି ନିଜ ଅଲଚିକି ଭାଷା ପ୍ରୟୋଗ କର ଏବଂ ଭାଷାରେ କଥା ହୁଅ, ତା ଆତ୍ମୀୟତା ଆଉ ଜାତୀୟତା କେତେ ଉପରେ ବଢ଼ିଯିବ ନିଜେ ତ ଚିନ୍ତା କର। ଏବଂ ବାରିଆଡ଼କୁ ମୁଁ ବହୁତ ମାନେ ଧନ୍ୟବାଦ ଦେବି। ବାରିଆଡ଼କୁ ଆଜି ନୁହଁ, ମୁଁ ପ୍ରଥମ ଯେତେବେଳେ ଏ ଆଦିବାସୀ ଜନମୋର୍ଚ୍ଚା ସହିତ ଯେତେବେଳେ ମୁଁ ସେମିନାରକୁ ଯାଉଛି, ଯେତେବେଳେ ଭାଷା ପାଇଁ ଯେତେବେଳେ ମୁଁ ସେମିନାରକୁ ଯାଉଛି, ମୁଁ ତାକୁ ବୁଝେ ପାଠ, କାହିଁକିନା ଇଏ ବି ପାଖାପାଖି 4-5ଟା କେତେ ବହି ଲେଖି ସାରିଲେଣି। ତୁମେ ଜାଣିଛ କି ନାଇଁ ମୋ ସନ୍ଦେହ, ପିଲା ଜାଣିଛ ନା ନାଇଁ? ବାରିଆଡ଼କୁ ମୁଁ 4-5ଟା ବହି ଲେଖିଛି। ଏଇ ହେଉଛି ଆମ ଭାଷା, ଏଇ ହେଉଛି ଆମ ଜାତୀୟତା। ଆଉ ଏତେ ସେମିନାର କରି ଲାଭ କଣ ଯେ ଆମ ଭାଷାରେ ଅଲଚିକି ଭାଷାରେ ଇଏ 3-4ଟା ବହି ଲେଖି ସାରିଲାଣି ଏବଂ ତା ପାଖରେ 100ରୁ ଉର୍ଦ୍ଧ୍ୱ ଅଲଚିକି ଭାଷା ବହି ଅଛି। ମୁଁ ଯେତେବେଳେ ହଷ୍ଟେଲ ଯାଏ ମୁଁ ତା ଦେଖେ ଯେ ଯାହା ହଉ ଅଲଚିକି ଭାଷା ଏତେ ପଢି ଜାଣିଛ, ପଢା କରିଲେ କଣ ନା, କାହିଁକିନା ମୁଁ ଯେତେବେଳେ ଲିଙ୍ଗୁଇଷ୍ଟିକରେ ଯେତେବେଳେ ମୁଁ PhD କରୁଛି ଯେତେବେଳେ, କାହିଁକିନା ମୋ ଭାଷା ସହିତ ସମ୍ପୃକ୍ତ। ଏବଂ ଦିଲ୍ଲୀରୁ ବାରିଆଡ଼ ପାଖକୁ ପିଲା ଆସିବେ, ତାକୁ ଫୋନ ସହିତ ଯୋଗାଯୋଗ କରିଲେ ଯେ ଆଦିବାସୀ ଅଞ୍ଚଳରେ ସେ ବୁଲେଇ ବୁଲେଇ ରାସ୍ତା ଦେଖେଇବ ଯେ ଏଇ ହେଉଛି ଆଦିବାସୀ ଜାଗା। ତାଙ୍କ ସହିତ ଫୋନରେ କଥା ହେଇସାରିଲାଣି ଏବଂ ସରକାର ସ୍ୱତନ୍ତ୍ର ପଇସା ଦଉଛି। ଏବଂ ତୁମେମାନେ ଚେଷ୍ଟା କର ଯେ ନିଜ ଭାଷା, ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛି ଆଦିବାସୀ ମୋର୍ଚ୍ଚା ପାଇଁ। ଗୋଟେ ସାଧାରଣ ସେମିନାର ପାଇଁ ଆମ ଶାନ୍ତିନିକେତନକୁ 3 କୋଟି ଟଙ୍କା ଆସିଥିଲା, 3 କୋଟି ଟଙ୍କା ସେମିନାର ପାଇଁ ଆସିଥିଲା ଯେ ଆଦିବାସୀ ମାନଙ୍କର କେମିତି ଉନ୍ନତି ହଉ। ଆଚ୍ଛା ନିଜେ କହିଲ ଥରେ ଯେ କଣ ଆମ ମାନଙ୍କର ଉନ୍ନତି ହେଇନି? ଆଜି ଦେଶ ସ୍ୱାଧୀନତା 70 ବର୍ଷ ପରେ କଣ ଆମ ଉନ୍ନତି ହେଇନି? ଏବେ ବି ଆମେ ଉନ୍ନତି ଅଛୁ, କିନ୍ତୁ ଆମେ ନିଜକୁ ମନଟା ଆମେ ଖରାପ କରିଛୁ। ଆମେ ନିଜକୁ ନିଜେ ହୀନ ଭାବୁଛୁ ଯେ ମୁଁ ଗୋଟେ ଏସ୍ ଟି ନା, ମୁଁ ଗୋଟେ ଆଦିବାସୀ ନା। ଜମା ଭାବ, ଜମା ଭାବନି ଯେ ନା ମୁଁ ଜଣେ ମଣିଷ, ଏଇ ଭାଇ ମୁଁ ଜଣେ ଭାରତୀୟ, ମୁଁ ଜଣେ ଭାରତୀୟ ନାଗରିକ। ଏଇ ଏଇ ମନୋବୃତ୍ତି ନେଇ ଆଗେଇ ଆସ, ଦେଖିବ ପୁରା। କାହିଁକିନା ବି ଆର୍ ଆମ୍ବେଦକର ଜାଣିଥିବ, 18 ମାସ 11 ଦିନ ଲାଗିଲା ତାଙ୍କର ସମ୍ବିଧାନ ତିଆରି କରିବା ପାଇଁ। ପଲିଟିକାଲ ସାଇନ୍ସର ଛୁଆ ତମେ ଜାଣିଥିବ, 11 ମାସ 18 ଦିନ ଲାଗିଥିଲା। ଆମେ କ'ଣ ତାଙ୍କ ସ୍ୱପ୍ନ କ'ଣ ସାକାର କରିପାରିବାନି? ଆମେ କ'ଣ ଆଇନ କାନୁନକୁ ରକ୍ଷା କରିପାରିବାନି? ଆଇନ କାନୁନକୁ ରକ୍ଷା କରିବା ସହିତ ଆମେ ଭାଷାକୁ, ନିଜର ମାଆକୁ ଆମେ ସମ୍ମାନ ଦେବା। ଆମ ଅଲଚିକି ଭାଷା ହଉ, ସେ ଅଲଚିକି ଭାଷା ଆମେ ସମସ୍ତେ ଜାଣିବା ଦରକାର, ନିହାତି ପଢିବା ଦରକାର। କାହିଁକିନା ଯିଏ ନିଜ ଭାଷା ଜାଣିନି, ସେ ନିଜ ମାଆକୁ ଚିହ୍ନିନି। ଯିଏ ନିଜ ମାଆକୁ ଜାଣିନି, ସେ ନିଜ ମାଟିକୁ ଚିହ୍ନିନି।